ନମସ୍କାର, ଆଜି ମୁଁ ଅତି ସହଜରେ ଘରେ ଥିବା ସାମଗ୍ରୀରେ କିପରି ଲଡ଼ୁ ବନେଇ ପାରିବେ, ତାକୁ କରିକି ବତେଇବି। ଗୁଡ଼, ନଡ଼ିଆ, ମଗଜରେ ଏଇ ଲଡ଼ୁଟି ହେଇଛି। ତ ଆଗକୁ ତ ଜନ୍ମାଷ୍ଟମୀ ଆସୁଛି ଆଉ ଶ୍ରୀ ଗଣେଶଙ୍କ ପୂଜା ଆସୁଛି। ଆପଣ ଏମିତି ଲଡ଼ୁ କରିକି ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଗୁଡ଼, ନଡ଼ିଆ, ମଗଜର ଲଡ଼ୁଟି। ତ ସେଥିପାଇଁ ପ୍ରଥମେ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ତ ଏଠି ମୁଁ ଦୁଇଟି ନଡ଼ିଆକୁ ଏମିତି କୋରି କରି ରଖିଦେଇଛି। ତାପରେ ଏଠି ମୁଁ ଗୋଟେ ଗିନାରୁ ଟିକେ କମ୍ ଗୁଡ଼ ନେଇଯାଇଛି। ଆପଣ ଏଠି ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ଟି ଦେହ ପାଇଁ ବହୁତ ଭଲ ହେଇଥାଏ। ତ ସେଥିପାଇଁ ମୁଁ ଗୁଡ଼ରେ ଏଇ ଲଡ଼ୁଟି ବନାଉଛି। 2 ଚାମଚ ମଗଜ ନେଇଯାଇଛି। ଅଳେଇଚକୁ ଏମିତି ଗୁଣ୍ଡ କରିକି ରଖିଦେଇଛି। ତ ଏଇସବୁ ସାମଗ୍ରୀକୁ ନେଇକି ଆଜିର ସହଜ ଲଡ଼ୁଟି ବନେଇବା। ତ ଏଥିପାଇଁ ପ୍ରଥମେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇ ଦେଉଛି। ତାପରେ ନଡ଼ିଆ ଯେଉଁ କରିକି ରଖିଥିଲି, ତାକୁ ଏଥିରେ ଦେଇ ଦେଉଛି। ନଡ଼ିଆକୁ ଦେଇକି ଗ୍ୟାସ୍ଟିକୁ ଲୋରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫ୍ରାଏ କରିଦେଉଛି, ଯେମିତିକି ନଡ଼ିଆର ଯେଉଁ କଞ୍ଚା ବାସ୍ନା ସେସବୁ ପଳେଇଯିବ, ଟିକେ ହାଲକା ଏମିତି କଲର୍ ଚେଞ୍ଜ ହେଇ ଆସିବ। ତ ସେ ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରୁଥିବି। ତ ଘିଅରେ ଆକୁ ଏମିତି ଫ୍ରାଏ କରିକି ଲଡ଼ୁ କରିବା ଦ୍ୱାରା ଲଡ଼ୁର ବାସ୍ନା ବହୁତ ବଢ଼ିଆ ଆସିବ। ତ ଏଠି ନଡ଼ିଆଟି ଫ୍ରାଏ ହେଇଯାଇଛି, ହାଲକା ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତାପରେ ଏଥିରେ ମୁଁ ଗୁଡ଼କୁ ଦେଇ ଦେଉଛି। ଗୁଡ଼କୁ ଦେଇ ସାରିଲା ପରେ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ଚଲାଉଥିବି। ତ ଏଠି ମୋର ଗୁଡ଼ଟି ମଧ୍ୟ ମେଲ୍ଟ ହେଇ ଆସିଲାଣି। ଯେ ପର୍ଯ୍ୟନ୍ତ ଇଏ ଅଠାଳିଆ ନ ହେଇ ଆସିଛି, ତ ସେ ପର୍ଯ୍ୟନ୍ତ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ଚଲାଉଥିବି। ଗୁଡ଼ଟି ଏମିତି ମେଲ୍ଟ ହେଇକି ବାନ୍ଧି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଗ୍ୟାସ୍ଟିକୁ ସିମ୍ କରିକି ଆକୁ ଏମିତି ଚଲାଉଥିବି କଣ୍ଟିନ୍ୟୁଅସଲି। ତ ଏଠି ଲଡ଼ୁଟି ବଢ଼ିଆ ଭାବରେ ବାନ୍ଧି ହେଇ ଆସିଲାଣି। ଆକୁ ମୁଁ ହାତରେ ଚେକ୍ କରିବି। ତ ଇଏ ଗରମ ଅଛି, ତ ପ୍ରଥମେ ପାଣି ହାତ ହେଇଯାଉଛି। ପାଣି ହାତ ହେଇକି ଆକୁ ଏମିତି ଚେକ୍ କରୁଛି। ଯଦି ଏମିତି ବାନ୍ଧି ହେଇଯାଉଥିବ ଆଉ ଗୁଳା ଆକାରରେ ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କ ଲଡ଼ୁଟି ବନିବା ପାଇଁ ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ମଗଜକୁ ଦେଇ ଦେଉଛି। ତ ଏଠି ମୁଁ 2 ଚାମଚ ମଗଜ ଦେଇ ଦେଇଛି। ମଗଜ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଆପଣ ଏଠି କାଜୁ, ଆଲମଣ୍ଡ, ପିସ୍ତା ଏସବୁକୁ ମଧ୍ୟ ଟିକେ ଘିଅରେ ଫ୍ରାଏ କରିକି ଦର ଦର ଖଣ୍ଡ କରିକି ଦେଇପାରିବେ। ମୁଁ କିନ୍ତୁ ଖାଲି ମଗଜ ନେଇକି ଏଇ ଲଡ଼ୁଟି ବନାଉଛି। ତାପରେ ଅଳେଇଚକୁ ଏମିତି ଗୁଣ୍ଡ କରିକି ଏଥିରେ ଦେଇଦେଉଛି। ତ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଛି। ଟିକେ ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ହାଲକା ଉଷୁମ ଥିବ, ଯେମିତି ହାତକୁ ସହି ହେଉଥିବ, ତ ସେତେବେଳେ ହିଁ ୟାକୁ ଲଡ଼ୁ ଗଢ଼ିବି। ତ ଏ ହାଲକା ଟିକେ ଉଷୁମ ଅଛି। ତାପରେ ଏଠି ମୁଁ ପାଣି ହାତ ହେଇଯାଉଛି। ତାପରେ ଲଡ଼ୁ ଗଢ଼ି ଦେଉଛି। ଆପଣ ଏଠି ବଡ଼ ଲଡ଼ୁ ସେପ୍ ଦେଇପାରିବେ, ଛୋଟ ଲଡ଼ୁର ସେପ୍ ଦେଇପାରିବେ। ମୁଁ କିନ୍ତୁ ଟିକେ ମିଡ଼ିୟମ୍ ସାଇଜ୍ର ଲଡ଼ୁ ଗଢ଼ି ଦେଉଛି। ତ ଏଠି ମୁଁ ସେମ୍ ସାଇଜ୍ର ସବୁ ଲଡ଼ୁ ତକ ଏମିତି ଗଢ଼ିକି ରଖିଦେଇଛି। ଲଡ଼ୁଟି ଥଣ୍ଡା ହେଇଗଲା ପରେ ଟିକେ ଟାଇଟ୍ ହେଇଯିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ଆପଣ ଷ୍ଟୋର୍ କରିକି ଏମିତି ସପ୍ତାହେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଅତି ସହଜରେ ଗୁଡ଼, ନଡ଼ିଆ, ମଗଜର ଲଡ଼ୁଟି ରେଡ଼ି ହେଇଯାଇଛି। ଏମିତି ଲଡ଼ୁ ବନେଇକି ଆପଣ ଶ୍ରୀକୃଷ୍ଣଙ୍କ ପାଖରେ ଆଉ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।